ଆଇଡିଆ ଭିଡିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମା ମାନଙ୍କ ପାଇଁ ନମସ୍କାର ସବୁ ମା ମାନଙ୍କୁ ଆଜିର ସଭାକୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର କାଗଜ କିମ୍ବା ମାଟିରେ ପାଞ୍ଚଟି ଅଲଗା ଅଲଗା ଆକୃତିର ଗୋଲ ତିଆରି କରିବା ଗତିବିଧି ତଥା ଚିତ୍ର ଚିହ୍ନଟ କାର୍ଯ୍ୟଫଳ ଉପରେ ପିଲାମାନଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ମିଟୁ ମିଟୁ ଏହି ଶିଶୁ ଗୀତଟିକୁ ଶୁଣନ୍ତୁ, ଦେଖନ୍ତୁ ଏବଂ ଘରକୁ ଯାଇ ଅଭିନୟ ସହକାରେ ପିଲାମାନଙ୍କ ସହିତ କରନ୍ତୁ। ମିଟୁ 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 ମୁସୁଆ ମୁସୁଆ ଦିଶି ମୁସାଖୁଆ ମୁସୁଆ ମୁସୁଆ ଦିଶି ମୁସାଖୁଆ ଥଣ୍ଟ ମୋର ନାଲିଆ ମିଟୁ ମିଟୁ ମୁଁ କହି ଥଣ୍ଟ ମୋର ନାଲିଆ ମିଟୁ ମିଟୁ ମୁଁ କହି ମିଟୁ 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 ମିଟୁ। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ପିଲାମାନଙ୍କୁ ପ୍ରତ୍ୟେକ ନୂତନ ଜିନିଷକୁ ସିଧାସଳଖ ଅନୁଭବ କିମ୍ବା ଚିତ୍ର ମାଧ୍ୟମରେ କରାଇବା ଦ୍ୱାରା ଶୀଘ୍ର ଏବଂ ସହଜରେ ସେମାନେ ବୁଝିପାରିଥାନ୍ତି। ତାହା ସହିତ ସେମାନଙ୍କର ଶବ୍ଦ ଭଣ୍ଡାର ମଧ୍ୟ ବଢ଼ିଥାଏ, ଏହା ଆମେ ଦେଖିସାରିଛେ। ଏହାକୁ ଆଧାର କରି ଆମେ କିପରି ପିଲାମାନଙ୍କ ସହିତ ସିଧାସଳଖ ଏବଂ ଚିତ୍ର ସାହାଯ୍ୟରେ ସମାନ ଜିନିଷ ଯୋଡ଼ି କରିବା ଗତିବିଧି କରିପାରିବା, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା। ଏବେ ମୋତେ ଏହି ଜିନିଷ ଗୁଡ଼ିକର ନାମ କୁହ। ଆମେ ଚାମଚକୁ କେତେବେଳେ ବ୍ୟବହାର କରୁ ଖାଇବା ପାଇଁ? ନା, ଆମେ ଥାଳି ସହିତ ଚାମଚ ନେଇଥାଉ। ଯେତେବେଳେ ଆମେ ପଢ଼ିବା ପାଇଁ ଟେବୁଲ ବ୍ୟବହାର କରୁ ଆମେ ଚୌକି ଉପରେ ବସିଥାଉ, ନୁହେଁ କି? ସେଥିପାଇଁ ଆମେ ଚୌକିକୁ ଏଠାରେ ରଖିବା। ଏବେ ତୁମେ ଏହା କରି ମୋତେ ଦେଖାଅ। ସମସ୍ତେ ତାଳି ମାର। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ପ୍ରତ୍ୟେକ ମା ଜଣ ଜଣ କରି କୁହନ୍ତୁ, ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ତିଆରି କରନ୍ତୁ। ସମସ୍ତ ମା ମିଶି ଆକାର ଚାରିପାଖରେ ଗୋଲା ଆକାରରେ ବୁଲନ୍ତୁ। କୌଣସି ଏକ ମା ଆକାରର ନାମ କହିବେ, ଅନ୍ୟମାନେ ନାମ ଶୁଣିବା ପରେ ସେହି ଆକାରକୁ ଡେଇଁବେ। ଏହି ଗତିବିଧିଟି ସବୁ ମା ମାନେ କରନ୍ତୁ, ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲା। ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ବିନ୍ଦୁକୁ ଯୋଡ଼ି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ତା ସହିତ କାଗଜରେ ଦେଖାଯାଇଥିବା ଅନୁସାରେ ଗୋଲ ଆକାର ଏବଂ ଚାରିକୋଣିଆ ଆକାରରେ କାଗଜର ଟୁକୁଡ଼ା ଲଗାଇବା ପାଇଁ ପିଲାମାନଙ୍କୁ କୁହନ୍ତୁ, ଏବଂ କାର୍ଯ୍ୟଫଳଟିକୁ ପିଲାମାନଙ୍କ ସହିତ ମିଶି ସମ୍ପୂର୍ଣ୍ଣ କରନ୍ତୁ। ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫଳଟିକୁ କରିବାରେ ଆନନ୍ଦିତ ହେଲେ ତ ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।